ସାଇ କ୍ରିଷ୍ଣା ବ୍ଲଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଅଛି, ମୁଁ ବି ଭଲ ଅଛି। ଆଜି ହେଉଛି ଗୁରୁବାର, ମାନବସ୍ୟ ତୃତୀୟ ପାଳି। ତୃତୀୟ ପାଳି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କାନ ବର୍ତ୍ତମାନ ଉଠିଲା, ଧନ ବି ଉଠିଲା। ଧନ ଉଠିକି ରାତିରେ ମୋବାଇଲ ଦେଖୁଥିଲା, ଉଠିଲା ରାତି 5ଟା ବେଳେ ଉଠି ମୋବାଇଲ ଦେଖୁଛି। ଏଠି ପୁରୀ ହେଉଛି ଆମର। ଉଠିକି ଉଠିଲା ଯେ ଦାନ୍ତ ଘଷା ଏବେ ଆମର ଗଛ କଟା ହୋଇଥିଲା ନଡ଼ିଆ ଗଛ। ଦେଖନ୍ତୁ ଏଇଠି ଦେଖନ୍ତୁ ନଡ଼ିଆ ଗଛ କଟା ହେଇଛି, ଗଙ୍ଗା ପଡ଼ୁଛି ଗଛ କଟା ବି ପଡ଼ୁଛି। ବର୍ତ୍ତମାନ ସେପଟ ଆଉ ଗୋଟେ ଗଛ ପଛ କଟା ସେଇ ଗଛରେ ତ କାଟିକି ପଳେଇଛି, ଆଉ ଗୋଟେ ଗଛ ପଛ ପଛ କଥା ଚ୍ୟାନେଲ ମିଳନ୍ତି ଆମ ସହିତ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବା ପରେ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଗଛ ଚଳା ହେଉଛି ପଇସା କ'ଣ କରିବ ସ୍କୁଲ କିଣା କିଣି ନାହିଁ ଯା Okay।